ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମରେ ଆଜିଠାରୁ 29ତମ ବାର୍ଷିକ ଶ୍ରୀମଦ ରାମଚରିତ ମାନସ ପାରାୟଣ ଓ ଭକ୍ତି ଜ୍ଞାନଯଜ୍ଞ ଶ୍ରୀରାମ ମଣ୍ଡପଠାରେ ଆରମ୍ଭ ହୋଇଯାଇଛି। ଅପରାହ୍ନ 4 ଘଟିକା ସମୟରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ତଥା କମିଟିର ସଭ୍ୟମାନଙ୍କ ଦ୍ୱାରା କଟା ବନ୍ଧଠାରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟ ପାଟିଠାରୁ ଆରମ୍ଭ କରି ନାମ ସଂକୀର୍ତ୍ତନ ସାମିଲ ହୋଇ କଳସକୁ ଅଣାଯାଇ ଶ୍ରୀରାମ ମଣ୍ଡପ ପାଖରେ ସ୍ଥାପନ କରାଯାଇଥିଲା। ତେବେ ଏହା 16 ତାରିଖ ଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରବଚନ ପ୍ରତ୍ୟହ ସନ୍ଧ୍ୟା 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ହେବ। ଏଥିରେ ବ୍ୟାସ ଶ୍ରୀ ମୈଥିଳୀ ଦାସ ମହାରାଜ, ପଣ୍ଡିତ ମହେଶ କୁମାର ସାହୁ, ପଣ୍ଡିତ ଗୋପାଳ ରାଜଗୁରୁ, ପଣ୍ଡିତ ବସନ୍ତ ମଙ୍ଗରାଜ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କମିଟିର ସମସ୍ତ ସଭ୍ୟମାନଙ୍କ ସହ ଗ୍ରାମର ପୁରୁଷ ମହିଳାମାନେ ସହଯୋଗ କରୁଛନ୍ତି। ମୁଁ ହେଉଛି ଆମର ରାମଚରିତ ମାନସ ପାଳନ ପରିଷଦର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ। ଆମର ଏହି କାର୍ଯ୍ୟକ୍ରମଟି ଦୀର୍ଘ 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟଗଣ୍ୟ ବକ୍ତାମାନଙ୍କ ଦ୍ୱାରା ପ୍ରଚଳିତ ହୋଇଆସୁଛି। ଏହି ଅନୁଷ୍ଠାନରେ ଆମେ ବହୁତ ଓଡ଼ିଶାର ମାନ୍ୟଗଣ୍ୟ ବକ୍ତାମାନଙ୍କୁ ଆଣିଛୁ। ପଣ୍ଡିତ ମହେଶ କୁମାର ସାହୁ, ଆଉ ପଣ୍ଡିତ ମାନସ ମଙ୍ଗରାଜ, ଆଉ ପଣ୍ଡିତ ଗୋପାଳ ରାଜଗୁରୁ ମହୋଦୟ ଆସିକି ଦୀର୍ଘ ନବଦିନ ଧରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆରମ୍ଭ କଥା ଶୁଣିବେ। ଲୋକାନ ସରକାରଙ୍କ ଅଛି ସମସ୍ତ ଭକ୍ତ ଏବଂ ଭାବୁକମାନଙ୍କ ପ୍ରଚେଷ୍ଟାରେ ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଆମେ 29 ବର୍ଷ ଧରି କରିଆସୁଛୁ। ତେଣୁ ଆପଣ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ବହୁଳ ମାତ୍ରାରେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ଉତ୍ତମ ଭାବରେ ପରିଚାଳନା କରିପାରିବେ। ବିଶେଷ କରି ଭକ୍ତମାନଙ୍କ ପାଇଁ କ'ଣ କରିଥିଲେ? ପ୍ରତିଦିନ ଆମର ସକାଳେ ଆମର ମଧ୍ୟାହ୍ନ ସମୟରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ ପ୍ରତିଦିନ ରାତିରେ 1000-1500 ଲୋକମାନଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଆମ ଗ୍ରାମର ଗ୍ରାମବାସୀମାନଙ୍କର ବହୁତ ଭାବରେ ସହଯୋଗ ରହିଛି। ତେଣୁ ଏ କାର୍ଯ୍ୟକ୍ରମଟିକି ଗୋଟେ ତୃଣରୁ ଆଜି ଗୋଟେ ମହାତୃମରେ ପରିଣତ ହୋଇଛି। ସନ୍ଥ ସତ୍ପୁରୁଷ କି ଶ୍ରୀ ଶ୍ରୀ ଭଗବାନ ଦାସ ମହାରାଜଙ୍କର ଶିଷ୍ୟ ମୈଥିଲ ଦାସ ମହାରାଜ ପୁରୀ ବଡ଼ଛତା ଲିଖିତ ଶ୍ରୀରାମାନନ୍ଦ ଲିଖିତ କାଣ୍ଡେଶ୍ୱରରେ ନିମନ୍ତ୍ରଣ ହୋଇଥିବା 29ତମ ବାର୍ଷିକ ଶ୍ରୀମଦ ରାମଚରିତ ମାନସ ମହାପାରାୟଣର ଭକ୍ତି ଜ୍ଞାନ ଯଜ୍ଞର ଆଜି ପ୍ରଥମ ଦିବସ। ପ୍ରଥମ ଦିବସର ସତସଙ୍ଗ, ପ୍ରଥମ ଦିବସର ଆଜି ନାମର ବର୍ଣ୍ଣନା, ସତୀଙ୍କର ମୋହ, ଶିବ ପାର୍ବତୀ ବିବାହ ଉତ୍ସବ ଆଜିର ପ୍ରସଙ୍ଗ ଆପଣମାନେ ଶ୍ରବଣ କରିବେ। କ୍ଷୀରର ଋଷି ପଣ୍ଡିତ ମହେଶ ସାହୁ ମହୋଦୟ ଆପଣମାନଙ୍କୁ ଶୁଣିବେ। ଆଜିର ପ୍ରବନ୍ଧ ପ୍ରବାଚକ ପଣ୍ଡିତ ମହେଶ ସାହୁ ମହୋଦୟ, ଆଜିର ଭଗବାନଙ୍କର ନାମର ମହିମା, ତା ସହ ସତୀଙ୍କର ମୋହ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆଜିର ବିଶ୍ରାମ ଏଠି ଅଛନ୍ତି। ତେଣୁ ସ୍ୱଗତର କଲ୍ୟାଣ ପାଇଁ କାଣ୍ଡେଶ୍ୱର ଗ୍ରାମବାସୀ ଶ୍ରୀ ରାମଚରିତ ମାନସକୁ ବାରମ୍ବାର ଶ୍ରବଣ କର, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭକ୍ତି ଏବଂ ଜ୍ଞାନ ଭଗବାନଙ୍କ କୃପା ପାଇବା ପାଇଁ କଳିଯୁଗରୁ ନାମ ମାଧ୍ୟମରେ ଭଗବାନଙ୍କ କୃପା ପାଇବା ପାଇଁ ବାରମ୍ବାର ପ୍ରତିଷ୍ଠା କରିଛନ୍ତି। ସତସଙ୍ଗର ଆୟୋଜନ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ବଅଁରପାଳରୁ ବାଦଲ ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।